ସାର ବିଶ୍ୱ ସଂସାର ମଧ୍ୟରେ ତୁ ଏକମାତ୍ର ମାହାତ୍ମ୍ୟ। ତୋର ଦେଶ କାଳ ପାତ୍ର କିଛି ନାହିଁ। ତୁ ବ୍ୟକ୍ତ ଓ ଅବ୍ୟକ୍ତ, ତୁ ପ୍ରକୃତି ରୂପ ଗୁଣ, ତୁ ସତ୍ ଅସତ୍, ତେଣୁ ତତେ ପ୍ରଣାମ କରୁଛି। ତୁ ଅନନ୍ତ ରୂପ ଧରି ଦେବଙ୍କ ଆଦ୍ୟ ବୋଲାଉ। ପୁରୁଷର ପୁରାଣ ଜଗତ ବିଧାନ, ଜ୍ଞାତା ଜ୍ଞେୟ ବିଶ୍ୱରେ ସର୍ବସ୍ଥାନ ବ୍ୟାପୀ ରହିଛୁ। ତୁ ଯମ, ବାୟୁ, ଜଳପତି, ଅଗ୍ନି, ପ୍ରଜାପତି ପିତାମହ ଅଟୁ। ତେଣୁ ଭକ୍ତି ଭାବରେ ମୁଁ ତୋତେ ପୁଣି ନମସ୍କାର କରୁଅଛି। ହେ ପାର୍ଥ, ହେ ଜଗନ୍ନାଥ, ହେ ହରି, ମୁଁ ତ ପୃଷ୍ଠ ଓ ଅଗ୍ରଭାଗରେ ସମସ୍ତ ଦିଗରେ ତୋର ଅସୀମ ଶକ୍ତି ଅନନ୍ତ ବଳ ସର୍ବଜଗତପୂର୍ଣ୍ଣ ସ୍ୱରୂପକୁ ଦେଖି ତୋତେ ନମସ୍କାର କରୁଅଛି। ହେ ହରି, ମୁଁ ତୋର ମହିମା ନ ଜାଣି ତୋତେ ସଖା ଓ ବନ୍ଧୁ ଭାବରେ ଶୟନ ଭୋଜନ ଖେଳ ପରିହାସରେ ଯେତେ କଟୁ କଥା କହୁଛି ମୋତେ କ୍ଷମା କରିଦେବ।